ଅବହେଳିତ ବାଘାଯତୀନଙ୍କ ସ୍ମୃତିପୀଠ। ସ୍ମୃତିପୀଠ ସୁରକ୍ଷାକୁ ନେଇ ଅସନ୍ତୋଷ ପ୍ରକାଶ କଲେ କାୟାଗ୍ରାମ ପ୍ରତିନିଧି ଦଳ। ମ୍ୟୁଜିୟମ ସ୍ଥାପନ ପାଇଁ ଉଠିଲା ଦାବି। ବିତି ଯାଇଛି ସେ କଳା ଇତିହାସ, ଆଉ ସବୁଦିନ ପାଇଁ ସ୍ମୃତି ହୋଇ ରହିଯାଇଛି ଶହୀଦ ବାଘାଯତୀନଙ୍କୁ ଫାଶୀ ଦିଆଯାଇଥିବା ଖୁଣ୍ଟ ଆଉ ଚିକିତ୍ସା କରାଯାଇଥିବା ଡାକ୍ତରଖାନା। ଏ ହେଉଛି ଶହୀଦ ବାଘାଯତୀନଙ୍କୁ ଫାଶୀ ଦିଆଯାଇଥିବା ଫାଶୀ ଖୁଣ୍ଟ। ବାଲେଶ୍ୱର ଜେଲ୍ ହେଉଛି ଏ କଳା କାହାଣୀର ମୁଖ ସାକ୍ଷୀ, ଆଉ ଏ ଦୃଶ୍ୟ ହେଉଛି ଆଜିର ବାରବାଟୀ ସ୍କୁଲ ଆଉ ସେଦିନର ଜିଲ୍ଲା ଡାକ୍ତରଖାନା, ଯେଉଁଠି ଚାଲିଥିଲା ବାଘାଯତୀନଙ୍କ ଚିକିତ୍ସା। ପଶ୍ଚିମବଙ୍ଗର ଚିତ୍ତପ୍ରିୟ ରାୟଚୌଧୁରୀ, ନରେନ୍ଦ୍ର ଦାସଗୁପ୍ତା, ମନୋରଞ୍ଜନ ସେନଗୁପ୍ତା, ଜ୍ୟୋତିଷ ପାଲ ଓ ବାଘାଯତୀନ ଚଷାଖଣ୍ଡର ଦେଶୁଆ ପୋଖରୀ ନିକଟରେ ବ୍ରିଟିଶ ସୈନ୍ୟଙ୍କ ସହିତ ସଂଗ୍ରାମ କରି ଗୁଳି ଖାଇଥିଲେ। ପ୍ରତିବର୍ଷ ଦେଶୁଆ ପୋଖରୀ ନିକଟରେ ଥିବା ପ୍ରତିମୂର୍ତ୍ତି, ଚିକିତ୍ସାଳୟ ଓ ଫାଶୀଖୁଣ୍ଟରେ ରଙ୍ଗ ମରାଯାଏ। ବାଘାଯତୀନଙ୍କ ଜନ୍ମମାଟି ପଶ୍ଚିମବଙ୍ଗରୁ ଆସିଥିବା ପ୍ରତିନିଧି ଦଳଙ୍କ ସମେତ ମନ୍ତ୍ରୀମାନେ ପରିଦର୍ଶନରେ ଆସିଥାନ୍ତି, ଶ୍ରଦ୍ଧାଞ୍ଜଳି ଦେଇ ଚାଲିଯାଆନ୍ତି। ଏ ରଙ୍ଗମରା ଓ ଶ୍ରଦ୍ଧାଞ୍ଜଳି ମଧ୍ୟରେ ସୀମିତ ରହିଯାଇଛି ବାଘାଯତୀନଙ୍କ ସ୍ମୃତିର ସୁରକ୍ଷା ପ୍ରସଙ୍ଗ। ଚଳିତ ବର୍ଷ ବୀର ବାଘାଯତୀନଙ୍କ ଜନ୍ମମାଟି ନଦିଆ ଜିଲ୍ଲାର କାୟାଗ୍ରାମରୁ ଆସିଥିବା ପ୍ରତିନିଧି ଦଳ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ତିନିଟି ସ୍ଥାନକୁ ସଂରକ୍ଷିତ କରାଯାଇ ମ୍ୟୁଜିୟମ ମାଧ୍ୟମରେ ପରପିଢ଼ିଙ୍କ ନିକଟରେ ଉପସ୍ଥାପନ କରିବାକୁ ପରାମର୍ଶ ଦେଇଛନ୍ତି। এখানে চাইছি যে আমরা যেভাবেই হোক না কেন এখানকার কোনো কিছু যদি ডকুমেন্টস আমরা পাই বা বিভিন্নভাবে কোনো রকম সাহায্য যদি পাই বাঘাযতীনের ওপরে, আমরা ভীষণভাবে উপকৃত হব। কারণ আমাদের এই বাঘাযতীন সংগ্রহশালাটা আমাদের একটা স্বপ্ন, আমরা যে করেই হোক সেটাকে সার্থক হতে চাইছি। 35 বছর ধরে আমরা এখানে আসা যাওয়া আমার এই প্রোগ্রামের সঙ্গে জড়িত, আর এখানে আমরা চাই সরকার এই জায়গাটাকে সংরক্ষণ করে আর সুন্দর করে মানে কি লোকে এসে শ্রদ্ধা জানাতে পারে, তার ব্যবস্থা যদি করে এই মিউজিয়ামের মতন করে এটাকে যদি করা হয় তাহলে খুব ভালো হয়। 1878 ডিসেম্বর 7 তারিখ পশ্চিমবঙ্গ নদিয়া জেলার কায়া গ্রামে বাঘাযতীন জন্ম হয়েছিল। তাঁর নাম যতীন্দ্রনাথ মুখার্জী ছিল। 1902 অনুশীলন সমিতি নামে এক সংগঠন প্রতিষ্ঠা করে বাঘাযতীন ব্রিটিশ বিরুদ্ধে স্বাধীনতা সংগ্রাম আরম্ভ করে। 1906 জঙ্গলে লুচিথিবা বেলে এক বাঘ সহিত লড়াই করে পরাস্ত করিথিবারু তাঙ্কর নাম বাঘাযতীন নামে প্রচার হয়ে যাইথিলা। প্রজামেলি পাই বাঘাযতীন চারিজন সংগ্রামী বন্ধুঙ্ক সহিত ওড়িশা আসিথিবা বেলে চষাখণ্ডর দেশুয়া পোখরী ওড়ারে থিবা জঙ্গলে লুচিথিলে। ব্রিটিশ সৈন্যক নিকটরে খবর পৌঁছিযিবারু চারিপটরু ঘেরি গুলিমাড় করিথিলে, আর সেঠারে গুরুতর আহত অবস্থায় বাঘাযতীনঙ্ক সমেত 5 জন সংগ্রামী গিরফ হয়েছিল। ତାଙ୍କୁ ବାରବାଟୀ ସ୍କୁଲର ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଶେଷରେ 1915 ସେପ୍ଟେମ୍ବର ମାସ 10 ତାରିଖରେ ବାଲେଶ୍ୱର ଜେଲ୍ ଭିତରେ ଥିବା ଫାଶୀ ଖୁଣ୍ଟରେ ଓହଳାଇ ଦେଇଥିଲେ ବ୍ରିଟିଶ ବାହିନୀ। ସଂଗ୍ରାମୀଙ୍କ ସ୍ମୃତିକୁ ରକ୍ଷା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା ବେଳେ ଏନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ବାରମ୍ବାର ଏ କଥା ଉଠିଛି ଏବଂ ସରକାରଙ୍କ ତରଫରୁ କିଛି ଟଙ୍କା ମଧ୍ୟ ପାଇଥିଲୁ, ଯେଉଁଟାରେ କି ତାଙ୍କର ଯେଉଁ ଷ୍ଟାଚ୍ୟୁ ଗୁଡ଼ିକ ହେଇଛି ତା ଭିତରେ ଦେଖିବେ ଅନ୍ୟ ଯେଉଁମାନେ ବି ତାଙ୍କର ଯେଉଁ ଚାରି ସାଥୀ ଶହୀଦ ବାଘାଯତୀନଙ୍କ ସେଗୁଡ଼ିକ କରାଯାଇପାରିଛି, ଏବଂ ଆମେ ଚେଷ୍ଟାରତ ଅଛୁ ଯେ ତାକୁ ଆହୁରି ଭଲ ଭାବରେ କେମିତି କରାଯାଇପାରିବ ତାର ପ୍ରଚେଷ୍ଟା କରିବୁ। ବିପ୍ଳବୀର ବାଘାଯତୀନଙ୍କର ସ୍ମୃତି ରକ୍ଷା ନିମନ୍ତେ ଯାହା ଆବଶ୍ୟକ ହେବ ତାହା ସରକାରଙ୍କର ବିଚାରାଧୀନ ଅଛି, ଏବଂ ଆମେ ଏହା ଉପରେ ଆଜିର ଦିନରେ ଗୁରୁତ୍ୱ ଆରୋପ କରିକି ତ ଆମେ ଏଠାରେ ଉପସ୍ଥିତ ରହିଛୁ, ଏବଂ ତାଙ୍କର ସ୍ମୃତି ତାଙ୍କର ବିଚାରଧାରା କେଉଁଭଳି ଭାବରେ ଉତ୍ତର ପିଢ଼ି ପାଖରେ ପହଞ୍ଚି ପାରିବ ସେଥି ନିମନ୍ତେ ଯାହା ଯାହା କରିବାର ଆବଶ୍ୟକତା ଅଛି ସରକାର ତାହାକୁ କରିବେ। ପୂଜ୍ୟ ପୂଜା ପରମ୍ପରା ଅନୁସାରେ ବୀର ସଂଗ୍ରାମୀ ବାଘାଯତୀନ ଓଡ଼ିଶା ପାଇଁ ଗର୍ବ ଓ ଗୌରବ, ତାଙ୍କର ସ୍ମୃତିକୁ ସଂରକ୍ଷଣ କରିବା ଓଡ଼ିଶା ସରକାରଙ୍କ ଦାୟିତ୍ୱ। ତେବେ ବୁଦ୍ଧିଜୀବୀଙ୍କ ଏହି ଦାବିକୁ ନେଇ ବିଭାଗର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।